ଶୀତଳ ଷଷ୍ଠୀର କାହାଣୀ। ପୁରାତନ କାଳରେ ଦେବତାମାନେ ଅସୁରମାନଙ୍କ ଅତ୍ୟାଚାରରେ ବହୁତ କଷ୍ଟ ପାଉଥିଲେ। ସେତେବେଳେ ମା ସତୀ ନିଜ ପିତା ଦକ୍ଷଙ୍କ ଯଜ୍ଞରେ ଅପମାନ ସହି ନ ପାରି ଯୁଗାଗ୍ନିରେ ଦେହତ୍ୟାଗ କଲେ। ଏହାରେ ଭଗବାନ ଶିବ ଅତ୍ୟନ୍ତ ଦୁଃଖିତ ହୋଇ ଗଭୀର ତପସ୍ୟାରେ ଲୀନ ହେଲେ। ପରେ ମା ସତୀ ହିମାଳୟ ରାଜାଙ୍କ ଘରେ ପାର୍ବତୀ ରୂପେ ଜନ୍ମ ନେଲେ। ଛୋଟବେଳୁ ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ କଠୋର ତପସ୍ୟା କଲେ। ତାଙ୍କ ଭକ୍ତି ଓ ନିଷ୍ଠାରେ ପ୍ରସନ୍ନ ହୋଇ ଶିବ ତାଙ୍କୁ ବିବାହ କରିବାକୁ ସମ୍ମତି ଦେଲେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଭଗବାନ ଶିବ ଓ ମା ପାର୍ବତୀଙ୍କ ବିବାହ ମହା ଆଡ଼ମ୍ବରରେ ସମ୍ପନ୍ନ ହେଲା। ଏହି ଦିବ୍ୟ ବିବାହକୁ ସ୍ମରଣ କରି ଓଡ଼ିଶାରେ ଶୀତଳଷଷ୍ଠୀ ପର୍ବ ପାଳନ କରାଯାଏ। ଏହି ଦିନ ଭକ୍ତମାନେ ଶିବ ପାର୍ବତୀଙ୍କ ପୂଜା କରି ସୁଖ ଶାନ୍ତି ଓ ପରିବାରର ମଙ୍ଗଳ କାମନା କରନ୍ତି। ଶୀତଳଷଷ୍ଠୀ ଶିବ ଓ ଶକ୍ତିଙ୍କ ମିଳନରେ ପବିତ୍ର ପର୍ବ ଭାବେ ପରିଚିତ।